ମହାଦୀପ ଦର୍ଶନ ଦ୍ୱାରା ସମାଧାନ ହେଇଯାଇଥାଏ। ଦିନବେଳା ଆସିନଥିବେ କି ପ୍ରାତଃ ସମୟରେ ଆସିନଥିବେ, ନିଜ ସ୍ୱ ସ୍ୱ ବାସଗୃହରେ, ସ୍ୱ ସ୍ୱ ଘରେ ରହିକି ଏକାଦଶୀର ବ୍ରତକୁ ଧାରଣ କରିଥିବେ। ଯେମିତି ରାତ୍ର ହେବ, ଆସିଯିବେ। ଧପଧପି ବାଣ ଆରମ୍ଭ ହେଲା ଚୁନୁରା ସେବକଙ୍କର। ଇଏ ଧପଧପି ବାଣ ଆକାଶକୁ ସିଏ ଦେଖେଇଥାନ୍ତି। ଏ ଆଲୋକର ପର୍ବ ସିଏ ପାଳନ କରନ୍ତି। ଆପଣ କହିବେ, ମହାଦୀପ ଦର୍ଶନ କଲେ, ମହାଦୀପକୁ ଜାଳିଲେ, ଏ ଧପଧପି ଜାଳିବାର ଆବଶ୍ୟକତା କ'ଣ ରହିଛି? ନା, ଯେଉଁଟା ବିଧାନ ଥାଏ, ବିଧି ଥାଏ, ସେ ବିଧି ବିଧାନ ସହିତ ପ୍ରଭୁଙ୍କର ନୀତି ହେବ ଅକ୍ଷୁଣ୍ଣ ଭାବରେ। ଯେଉଁ ନୀତି, ଯେଉଁ ସେବା ପାଇଁ ଯାହା ଆବଶ୍ୟକତା ପଡ଼ିଥାଏ କରିବା ପାଇଁ, ତାହା ହିଁ କରିବାକୁ ପଡ଼ିଥାଏ। ଏ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ମନ୍ଦିର, ବଡ଼ ଦେଉଳର ନୀତିକାନ୍ତିର ସ୍ୱତନ୍ତ୍ରତା ରହିଥାଏ। କାହିଁକି ପ୍ରଭୁଙ୍କର ନୀତିକାନ୍ତିର ସ୍ୱତନ୍ତ୍ରତା ରହିଛି? ଅନେକ ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି। ଅନେକ ମନ୍ଦିର ଥିଲେ ମଧ୍ୟ ଏ ମନ୍ଦିର ନୀତିକାନ୍ତି ଅତୁଳନୀୟ। ଏ ମନ୍ଦିର ନୀତିକାନ୍ତି ସହିତ କାହାକୁ ତୁଳନା କରିହେବ ନାହିଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ, ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର କ୍ଷେତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର ନୀତି, ଦୈନନ୍ଦିନ ନୀତି, ପାର୍ବଣ ନୀତି, ଯାତ୍ରାଙ୍ଗୀ ନୀତି, ସବୁକିଛି ଦୈନନ୍ଦିନ ନୀତିରେ ସ୍ୱତନ୍ତ୍ରତା ରହିଛି। ପର୍ବପର୍ବାଣୀରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯାନିଯାତ୍ରାରେ ମଧ୍ୟ ସ୍ୱତନ୍ତ୍ର